କଲା ପରେ କ'ଣ କ'ଣ ବେନିଫିଟ୍ ମିଳେ ତ ଆପଣଙ୍କୁ ସମସ୍ତେ କହିଥିବେ। ଯେତେ ସାରା ଆପଣ ସେସନ୍ ଆଟେଣ୍ଡ କରୁଛନ୍ତି, ଯେତେ ଟ୍ରେନିଂ ନେଇଛନ୍ତି, ସେଥିରେ ଆପଣ 2CC କଲା ପରେ କ'ଣ କ'ଣ ମିଳିବ ତ ନିହାତି କୁହାହେଇଥିବ। କିନ୍ତୁ 2CC କଲା ପରେ ଆପଣଙ୍କର କ'ଣ ଲସ୍ ହେବ ବା ଆପଣ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ସେସବୁ ବିଷୟରେ ଆପଣଙ୍କୁ କେହି ବି ଜଣେଇ ନଥିବେ, I M sure. ତ ଆପଣ ଯଦି ସେସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋତେ ମୋର ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋ ନାଁ ପିନାକିନି। ମୁଁ ଫରେଭର ଲିଭିଂ ପ୍ରଡ଼କ୍ଟ କମ୍ପାନୀରେ ଆଜ୍ ଏ ଡିଷ୍ଟ୍ରିବ୍ୟୁଟର ମୁଁ ବହୁତ ଟାଇମ୍ରୁ କାମ କରି ଆସୁଛି। ତ ଏଇ ସମୟ ଭିତରେ, କାମ କରିବା ଭିତରେ ମୁଁ ବହୁତ ପ୍ରସ୍ପେକ୍ଟମାନଙ୍କ ସହିତ ମିଶିଛି, ବହୁତ ଲୋକଙ୍କ ସହିତ କଥା ହେଇଛି। ହେଲା ପରେ ମୁଁ ଗୋଟେ ଜିନିଷ ଜାଣିଲି କି ସେମାନଙ୍କ 2CCର ବେନିଫିଟ୍ ବହୁତ ଭଲସେ ଜଣାଅଛି, 2CC କଲା ପରେ କ'ଣ କ'ଣ ମିଳିବ ତାହା ବହୁତ ଭଲରେ ଜଣାଅଛି, କିନ୍ତୁ ଆକ୍ଚୁଆଲ୍ ଫିଲ୍ଡରେ କ'ଣ ସେମାନେ ଫେସ୍ କରିବେ, ଆକ୍ଚୁଆଲ୍ 2CC କଲା ପରେ ସେମାନଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ଆସିବ, ତା ଉପରେ ସେମାନଙ୍କର କୌଣସି ପାଖରେ ଜ୍ଞାନ ନଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ 2CC କଲା ପରେ କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରିବ, ସେସବୁ ଉପରେ ଆଜି ମୁଁ ଡିସ୍କସ୍ କରିବି। ତ ପ୍ରଥମ ଜିନିଷ ହେଉଛି, ଫାର୍ଷ୍ଟ ଜିନିଷ ହେଉଛି 2CC କଲା ପରେ କାମ। ନର୍ମାଲି ଲୋକମାନେ ଭାବନ୍ତି 2CC କଲା ପରେ ଆମକୁ ମନ୍ଥଲି ସାଲାରୀ ମିଳିବ ବା ଆମେ ଯଦି ଲୋକଙ୍କୁ ଆଣିକିନା ଜଏନ୍ କରେଇ ଦେଉଛୁ, ତାହେଲେ ଆମକୁ ଗୋଟେ ସାଲାରୀ ହିସାବରେ ମିଳିବ ପ୍ରତି ମାସ। କିନ୍ତୁ 2CC କଲା ପରେ ଆପଣଙ୍କୁ କୌଣସି ସାଲାରୀ ମିଳେନି। ଏଇଟା କମିଶନ ବେସ୍ଡ ବିଜନେସ୍। ଏହା ଜବ୍ ନୁହେଁ, ଏଇଟା ହେଉଛି ବିଜନେସ୍। ତ ଫରେଭରର ପଲିସି ହିସାବରେ ଆପଣଙ୍କୁ କୌଣସି ପ୍ରକାରର ବି ସାଲାରୀ ମିଳେନି। ଆଉ ରହିଲା, ଆପଣ ଯଦି କାହାକୁ ଜଏନ୍ କରାଉଛନ୍ତି, ତାହେଲେ ଆପଣ ତାକୁ ଯଦି ପ୍ରପର୍ ଜଏନ୍ କରାଉଛନ୍ତି, ଆପଣଙ୍କର ମାନେ ଅଣ୍ଡରରେ ଜଏନ୍ କରୁଛନ୍ତି, ତ ତାଙ୍କର କମିଶନ ଆପଣଙ୍କୁ ଆସିବ। ଯେତିକି ଜଣକୁ ଜଏନ୍ କରିବେ, ଆପଣଙ୍କୁ ସେତେ ଜଣଙ୍କର ହିଁ କମିଶନ ଆସିବ। କୌଣସି ଫିକ୍ସ ସାଲାରୀ ନଥାଏ। ତ ଆପଣ ଯଦି ସାଲାରୀ ମାଇଣ୍ଡ ସେଟ୍ ହେଇକିନା କରିକି ଆସୁଛନ୍ତି ଫରେଭର କରିବା ପାଇଁ, ତାହେଲେ ଆପଣ ଟିକେ ଅଟକି ଯାଆନ୍ତୁ। ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ, କାହିଁକି ନା ଏଠି କୌଣସି ସାଲାରୀ ପ୍ରୋଭାଇଡ଼ ହୁଏନି। ଏହା କୌଣସି ଜବ୍ ନୁହେଁ, ମନ୍ଥଲି ସାଲାରୀ ହିଁ ନଥାଏ ଏଥିରେ। ନେକ୍ସଟ ସେକେଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ଯେଉଁମାନେ ବି ଆସନ୍ତି, 2CCରେ କ'ଣ କ'ଣ ମିଳିବ, କ'ଣ କ'ଣ ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଗାଡ଼ି ମିଳିବ, ଆପଣଙ୍କୁ ଘର ମିଳିବ, ଆପଣଙ୍କୁ ନେମ୍ ମିଳିବ, ଆପଣଙ୍କୁ ଫେମ୍ ମିଳିବ, ଆପଣଙ୍କର ଏତେ ବଡ଼ ଚେକ୍ ମିଳିବ, ସେ ସବୁ ବିଷୟରେ ଶୁଣି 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 ମୋଟିଭେଟେଡ଼ ହେଇକି ଲୋକ ଆସନ୍ତି ଏଠି। ମୋଟିଭେଟେଡ଼ ହେଇକି ଆସିବା ଦ୍ୱାରା କ'ଣ ହୁଏ? ତାଙ୍କୁ ପ୍ରପର୍ କାମ ବିଷୟରେ ନଲେଜ ନଥାଏ, ଯାହାଦ୍ୱାରା କି ସେମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ନ ମିଳିବା ଯୋଗୁଁ ସେମାନେ 1 ମନ୍ଥ, 2 ମନ୍ଥ ଭିତରେ ହିଁ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି। କାହିଁକି ନା ସେମାନଙ୍କ ମାଇଣ୍ଡ ସେଟ୍ ଥାଏ କି ଆମେମାନେ ଆସିଲୁ, ଆଉ ଆମର କାମ କ'ଣ ଅଛି ସେ କିଛି ମାଇଣ୍ଡରେ ନଥାଏ ସେମାନଙ୍କର। ଆମକୁ ଏଠି ଗାଡ଼ି ମିଳିବ, ଆମକୁ ଏଠି ଚେକ୍ ମିଳିବ, ଆମକୁ ଏଠି ବହୁତ ବଡ଼ ଆମାଉଣ୍ଟର ଟଙ୍କା ମିଳିବ, ସେଇ ଲୋଭରେ ଲୋକମାନେ ଆସିଯାଆନ୍ତି 2CC କରିକି। କାମ ବିଷୟରେ ପ୍ରପର୍ ନଲେଜ ନଥିବା ଯୋଗୁଁ ସେମାନେ ମ୍ୟାକ୍ସିମମ୍ 1ରୁ 2 ମନ୍ଥରେ ଫ୍ରଷ୍ଟ୍ରେଟ୍ ହେଇକି ଲେଫ୍ଟ କରିଯାଆନ୍ତି। ତ ସେକେଣ୍ଡ ପଏଣ୍ଟ ହେଉଛି ଲେଫ୍ଟ କରିଯିବା। ଆପଣଙ୍କର ମାନେ ଫରେଭରରେ ଯିଏ ବି 2CC କରିକି ଆସୁଛି, ଯଦି ତାର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ନଥିବ ଆଉ ଯଦି ସେ ପ୍ରପର୍ କାମ ବିଷୟରେ ନଲେଜ ନଥିବ, ତାହେଲେ ତାର ଲେଫ୍ଟ କରିବା ବା ତା କାମ ସ୍ଲୋ ହେବା, ଧୀରେ ଧୀରେ ସ୍ଲୋ ହେଇ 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 ବନ୍ଦ ହେଇଯିବା କିଛି ନୂଆ କଥା ନୁହେଁ। କାହିଁକି ନା ପ୍ରତିଦିନ, ମାନେ ପ୍ରତିଦିନ କହିଲା ଭଳିଆ ଫରେଭରରେ ବହୁତ ଲୋକ ଆସୁଛନ୍ତି, ଜଏନ୍ କରୁଛନ୍ତି। ପ୍ରତି ମାସ, ମାନେ ଇଣ୍ଡିଆରେ, ଓନ୍ଲି ଇଣ୍ଡିଆରେ ପ୍ରତି ମାସ ବହୁତ ସାରା ଏନରୋଲମେଣ୍ଟ ହେଉଛି, ବହୁତ ସାରା ଜଏନିଂ ହେଉଛି। କିନ୍ତୁ କ'ଣ ସେତିକି ଜଣ କାମ କରୁଛନ୍ତି ସେଇ ମାସରେ କିମ୍ବା ତା ପର ମାସରେ ବା 6 ମାସ ପରେ କ'ଣ ସେତିକି ଲୋକ ରହୁଛନ୍ତି? ରହୁନାହାନ୍ତି। ସେଥିରୁ 95% ଲୋକ ଲେଫ୍ଟ କରି ଯାଉଛନ୍ତି। ଆଉ ଯେଉଁ 5% ଲୋକ କି 3% ଲୋକ ରହିଲେ, ସେମାନେ ବି କାମ କରୁଛନ୍ତି, ବଟ୍ ଯଦି ସେମାନଙ୍କର ସେତିକି ପ୍ରପର୍ ନଲେଜ ନ ରହୁଛି, କଷ୍ଟେ ମଷ୍ଟେ କାମ କଲେ ବି proper knowledge, proper foundation strong ନ ରହୁଛି, ସେମାନେ ବି ଧୀରେ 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 ଲେଫ୍ଟ କରି କରି ଯାଉଛନ୍ତି। ମାନେ ଆଫ୍ଟର 6 ମନ୍ଥ ସେମାନେ ବି କୁଆଡ଼େ ଗାୟବ ହେଇଯାଉଛନ୍ତି, କିଛି ଜଣାପଡ଼ୁନି। ମାନେ ଓନ୍ଲି 1% ହିଁ ସଷ୍ଟେନ୍ କରୁଛନ୍ତି ଏଠି। ଥର୍ଡ ପଏଣ୍ଟ ହେଉଛି ଆପଣଙ୍କର ପ୍ରପର୍ ଅପଲାଇନ୍ ଆଉ ପ୍ରପର୍ ସିଷ୍ଟମ୍ ଚୁଜ୍ କରିବା। ଆପଣଙ୍କର ସବୁଠୁ ଫର୍ଷ୍ଟ ଜିନିଷ ହେଉଛି, ଆପଣ ଯେତେବେଳେ କାହା ସହିତ କନେକ୍ଟ ହେଉଛନ୍ତି ବା ଆପଣଙ୍କର ଯିଏ ଅପଲାଇନ୍ ହେବେ, ଯାହା ଯେଉଁ ସିଷ୍ଟମ୍ରେ ଆପଣ କନେକ୍ଟ ହେଉଛନ୍ତି, ସେ ସିଷ୍ଟମ୍ ଠିକ୍ ଅଛି କି ନାହିଁ, ସିଷ୍ଟମ୍ ଆପଣଙ୍କୁ ପ୍ରପର୍ କମ୍ପାନୀର ପଲିସି ବିଷୟରେ ଜଣେଇଛି କି ନାହିଁ, ଅପଲାଇନ୍ ଆପଣଙ୍କୁ ଠିକ୍ ସେ ଗାଇଡ଼ କରୁଛନ୍ତି କି ନାହିଁ। କେବଳ ନୁହେଁ କି ଯେ ଆପଣଙ୍କୁ ମୋଟିଭେସନ୍, ମାନେ ମୋଟିଭେଟେଡ଼ କରିଦେଲେ, ଆପଣଙ୍କୁ ମୋଟିଭେସନ୍ ସେସନ୍ ଦେଇଦେଲେ, ଟ୍ରେନିଂ ଦେଇଦେଲେ ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ଗାଡ଼ି ଘୋଡ଼ା ଦେଖେଇଦେଲେ କି ଆମର ଏଇ ଲିଡର ମାନେ ଏଇ ମାନେ ପୋଜିସନରେ ପହଞ୍ଚିଛନ୍ତି ଆଉ ଆପଣମାନେ ବି ପହଞ୍ଚି ପାରିବେ। କିନ୍ତୁ କେମିତି ପହଞ୍ଚିବେ, ରୋଡ଼ ମ୍ୟାପ୍ କିଛି ନାହିଁ। ଯଦି ଆପଣଙ୍କୁ 2CC କଲା ପରେ ଯେତେବେଳେ ପ୍ରଡ଼କ୍ଟ ଆସୁଛି, ପ୍ରଡ଼କ୍ଟର କରିବେ କ'ଣ, ତା ବିଷୟରେ ବି ଆପଣଙ୍କୁ କୌଣସି ନଲେଜ ନାହିଁ। ଆପଣ ଯେଉଁ ଟିମ୍ରେ କାମ କରୁଛନ୍ତି, ସେଇ ଟିମ୍ରେ ପ୍ରତିଦିନ ରାତିରେ ହଉ ବା ଦିନରେ ଗୋଟେ ସେସନ୍ ଥାଏ, ଯେଉଁଟାକି ନର୍ମାଲି ମୋଟିଭେସନ୍ ଉପରେ ହିଁ ବେସିକାଲି ବେସ୍ ଥାଏ। ଆପଣ କେମିତି କ'ଣ କାମ କରିବେ, ତା ଉପରେ କୌଣସି ପ୍ରପର୍ ଗାଇଡ଼ାନ୍ସ ନଥାଏ। କେବଳ ଆପଣ କରିବେ, କ'ଣ କରିବେ? କଲିଂ କରିବେ। କଲିଂ କରିବେ, କେଉଁଠୁ ଆଣିବେ, କାହାକୁ କଲିଂ କରିବେ, କୌଣସି ପ୍ରକାର ପ୍ରପର୍ ନଲେଜ୍ ନଥାଏ। ଲାଷ୍ଟକୁ ଆପଣ ଫ୍ରଷ୍ଟ୍ରେଟ୍ ହେଇକି କେଉଁ ସାଙ୍ଗକୁ କହିବା, କୌଣସି ମାନେ ପରିବାର ବର୍ଗକୁ କହିବେ, ରିଲେଟିଭ୍ ମାନଙ୍କୁ କହିବେ। କିନ୍ତୁ ତାପରେ ଯେତେବେଳେ ସେମାନେ କେହି ବି ଆପଣଙ୍କ ସହିତ ଜଏନ୍ କରିବେ ନାହିଁ, ଆପଣ ଡିମୋଟିଭେଟ୍ ହେଇକି କିଛି ମାନେ କିଛି ଦିନ ପରେ ଲେଫ୍ଟ କରିଯିବେ। ତେଣୁ proper upline, proper guidance, proper system ହେବା ନିହାତି ଦରକାର। ଯଦି ଆପଣ ଫରେଭରରେ ଆକ୍ଚୁଆଲରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପ୍ରପର୍ ସିଷ୍ଟମ୍ ଦରକାର। ଯଦି ଆପଣଙ୍କ ପାଖରେ ପ୍ରପର୍ ସିଷ୍ଟମ୍ ନାହିଁ, ପ୍ରପର୍ ଅପଲାଇନ୍ ନାହାନ୍ତି, ତାହେଲେ ବି ଆପଣ ଫରେଭରରେ 2CC କଲା ପରେ ବି ପୁରାପୁରି ଟଙ୍କା ବୁଡ଼ିଯିବ ଆପଣଙ୍କର, ପୁରା ଲସ୍ରେ ରହିବେ, ଆପଣଙ୍କ ପାଖରେ କୌଣସି ପ୍ରକାର ଇନକମ୍ ଆସିବ ନାହିଁ। ତ ଆପଣମାନେ 2CC କଲା ପରେ କ'ଣ କ'ଣ ମିଳିବ ଜାଣିସାରିଥିଲେ, ଏବେ କ'ଣ କ'ଣ ଲସ୍ ହେବ ବି ଜାଣିଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଖରେ ମାନେ କିଛି ଏମିତି ଭାବରେ ଅପଲାଇନ୍ ଅଛନ୍ତି ବା ସିଷ୍ଟମ୍ ଅଛି, ଯାହାକି ଆପଣଙ୍କୁ ସତରେ ହେଲ୍ପ କରୁଛି, ଗାଇଡ଼ିଆନ୍ସ ପାଇଁ ସତରେ ହେଲ୍ପ କରୁଛି, ନଲେଜ୍ ପ୍ରୋଭାଇଡ଼ କରୁଛି ଆପଣଙ୍କୁ, ତାହେଲେ ଆପଣ ସିଓରଲି ତାଙ୍କ ସହିତ କରନ୍ତୁ। ଯଦି ଆପଣଙ୍କ ପାଖରେ ସେମିତି କୌଣସି ଅପଲାଇନ୍ ନାହିଁ ବା ଆପଣଙ୍କ ପାଖରେ କାମ କରିବାର ଇଚ୍ଛା ଅଛି, କିନ୍ତୁ ଆପଣଙ୍କୁ ପ୍ରପର୍ ସିଷ୍ଟମ୍ ମିଳୁନି, ଆପଣ କେବଳ ମାନେ ଆପଣ ଚାହୁଁ ବି ନାହାନ୍ତି କି ଦିନ ରାତି କଲିଂ କରିବି, ଦିନ ରାତି ଲୋକଙ୍କୁ କନଭିନ୍ସ କରିବି, ଜମା ଚାହୁଁନାହାନ୍ତି, ତାହେଲେ ଆପଣ ମୋର ଏଇ ଯେଉଁ ନମ୍ବର ମୁଁ ଉପରେ ଶୋ କରିଛି, ଆପଣ ସେ ନମ୍ବରରେ କନେକ୍ଟ କରିପାରିବେ। ତ ଆପଣ ଭାବୁଥିବେ କି ମୁଁ ଏଇ ନମ୍ବରରେ କନେକ୍ଟ କାହିଁକି କରିବି, ମୋର କ'ଣ ଲାଭ ହେବ? ଆମେ ବି ତ ସେ ଫରେଭର କରୁଛନ୍ତି, ଆମେ ବି ଫରେଭର କରିବୁ, ଆପଣ ବି ଫରେଭର କରିବେ, ତ ମୁଁ ଆପଣଙ୍କ ସହିତ କନେକ୍ଟ କରିକି ଲାଭ କ'ଣ ପାଇବି? ଦେଖନ୍ତୁ, ଲାଭ ଏଇଟା ପାଇବେ କି ଆପଣଙ୍କୁ ଯଦି ଆପଣ ଯଦି ମୋ ସହିତ କନେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରପର୍ ନଲେଜ୍ ମିଳିବ, ମୋଟିଭେସନ୍ ନୁହେଁ। କାହିଁକି ନା ମୋ ଚ୍ୟାନେଲରେ ଆପଣ ଦେଖିବେ, ଆପଣଙ୍କୁ କୌଣସି ମୋଟିଭେସନାଲ୍ ଭିଡ଼ିଓ ମିଳିବ ହିଁ ନାହିଁ, କୌଣସି ମୋଟିଭେସନ୍ ମିଳିବନି ଆପଣଙ୍କୁ, ଓନ୍ଲି ମିଳିବ ନଲେଜ୍। ଆପଣଙ୍କୁ ନଲେଜ୍ ବେସ୍ରେ ଆପଣ କାମ କରିବେ। ସେକେଣ୍ଡ ଜିନିଷ, ଆମ ସହିତ କାମ କଲେ ଆପଣ ୱିଦାଉଟ୍ କଲିଂରେ କାମ କରିବେ। ଆପଣଙ୍କୁ କୌଣସି କଲିଂ, କନଭିନ୍ସିଂ କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ଫୁଲି ଅଟୋମେଟେଡ୍, ଅଟୋମେସନ୍ ସିଷ୍ଟମ୍ରେ କାମ କରିବେ, ଯାହାକି ଅଟୋମେଟିକାଲି ଆମର ବ୍ୟାକଏଣ୍ଡରେ ଚାଲେ ଆଉ ସିଷ୍ଟମ୍ ଆମକୁ ହେଲ୍ପ କରେ। ତ ଆମର ପ୍ରପର୍ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ଆପଣ ଆପଣଙ୍କର କାମକୁ ଅଟୋମେସନ୍ରେ ରଖିପାରିବେ, ଅଟୋମେସନ୍ ଥ୍ରୁରେ କାମ କରିପାରିବେ, ୱିଦାଉଟ୍ କଲିଂରେ ଆପଣ କାମ କରିପାରିବେ, without harassment, without convincing, without time waste, ଏସବୁରେ ଆପଣ କାମ କରିପାରିବେ। ଆପଣଙ୍କ ଟାଇମ୍କୁ ପ୍ରପରଲି ୟୁଟିଲାଇଜ୍ କରିପାରିବେ, ଯଦି ଆପଣ ଆମ ସିଷ୍ଟମ୍ରେ ଆସୁଛନ୍ତି। କିନ୍ତୁ ହଁ, ଆପଣ ଯଦି ମୋଟିଭେସନ୍ ଚାହୁଁଛନ୍ତି, ବହୁତ ବେଶୀ ମୋଟିଭେସନ୍ ଦରକାର ଆପଣଙ୍କୁ କାମ କରିବା ପାଇଁ, ତାହେଲେ ଆପଣ ସିଓରଲି ଯାଇପାରନ୍ତି। କିନ୍ତୁ ମୋ ସାଙ୍ଗେ ଯଦି ଆପଣ କନେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମୋଟିଭେସନ୍ କମ୍, ନଲେଜ୍ ବେଶୀ ମିଳିବ, କଲିଂ କମ୍, ଅଟୋମେସନ୍ ମିଳିବ, ଆପଣଙ୍କର ସମୟର ପ୍ରପର୍ ୟୁଟିଲାଇଜେସନ୍ କରିବେ, ପ୍ରପର୍ ସିଷ୍ଟମ୍ ପାଇବେ। ତେଣୁ ଆପଣଙ୍କ ଉପରେ ଏବେ ରହିଲା, ଆପଣଙ୍କୁ ଯେଉଁ ସିଷ୍ଟମ୍ ପସନ୍ଦ, ଆପଣ ସେଇ ସିଷ୍ଟମ୍କୁ ଯାଇପାରିବେ। କିନ୍ତୁ ଆପଣଙ୍କୁ ଯଦି ବି ମୋର ଏଇ ଭିଡ଼ିଓ କିଛି ଯଦି ୟୁଜଫୁଲ୍ ଲାଗିଥାଏ, କିଛି ବି ଆପଣଙ୍କୁ ହେଲ୍ପ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି ନିହାତି ଭାବରେ ହିଟ୍ କରିଦେବେ। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯାହା ବି ଡାଉଟ୍ ଅଛି, ଯଦି କିଛି କ୍ଲିୟର କରିବାର ଅଛି, ମୋତେ ମୋ ନମ୍ବରରେ କନେକ୍ଟ କରିପାରିବେ। ତେଣୁ ଆଜି ପାଇଁ ଏତିକିରେ ରହୁଛି। Thank you, Jay Jagannath.